ଆମ ଜାତୀୟ ସଂକେତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସାର। 1 ନମ୍ବରଟି କହିଛି ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ତଳ କୋଠରୀରେ ଲେଖ। ଆନ୍ସାର ହେବ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ। 2 ନମ୍ବରଟି କହିଛି ତଳ କୋଠରୀ ପୂରଣ କର। ନାରଙ୍ଗୀ ବୀରତ୍ୱ, ଧଳା ସତ୍ୟ, ଶାନ୍ତି, ପବିତ୍ରତା, ସବୁଜ ସମୃଦ୍ଧି, ଶ୍ରମ, ବିଶ୍ୱାସ। ତାପରେ 3 ନମ୍ବରଟି କହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ। ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ। ତାପରେ 4 ନମ୍ବରଟି କହିଛି ଉତ୍ତର ଲେଖ। କ ନମ୍ବରଟି କହିଛି ସତ୍ୟମେବ ଜୟତେର ଅର୍ଥ କ'ଣ? ଆନ୍ସାର ସତ୍ୟର ଜୟ ହେଉ। ଖ ନମ୍ବରଟି କହିଛି ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ଆନ୍ସାର 52 ସେକେଣ୍ଡ। ତାପରେ ଗ ନମ୍ବରଟି କହିଛି ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ? ଆନ୍ସାର ନ୍ୟାୟ, ଧର୍ମ ଓ ପ୍ରଗତି। ଘ ନମ୍ବରଟି କହିଛି କିଏ ଜାତୀୟ ସଙ୍ଗୀତର ରଚନା କରିଥିଲେ? ଆନ୍ସାର ରବୀନ୍ଦ୍ରନାଥ ଠାକୁର। ଓ ନମ୍ବରଟି କହିଛି ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ? ଆନ୍ସାର 1.5 ଗୁଣ। ଚ ନମ୍ବରଟି କହିଛି ଆମ ଜାତୀୟ ଫୁଲର ନାମ କ'ଣ? ଆନ୍ସାର ପଦ୍ମ। ତାପରେ 5 ନମ୍ବରଟି କହିଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବରଟି କହିଛି କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ? ଆନ୍ସାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ। ତାପରେ ଖ ନମ୍ବରଟି କହିଛି ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ଆନ୍ସାର ଜାତୀୟ ସଙ୍ଗୀତ ଗାଇଲେ ଆମ ଭିତରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ଆମ ମନରେ ଦୃଢ଼ୀଭୂତ ହୁଏ। ତାପରେ ଗ ନମ୍ବରଟି କହିଛି କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ଆନ୍ସାର ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।